କରୁଛନ୍ତି ମିଶ୍ରଣ ପର୍ବ। ବିଡିଓ ସତେ ଯେମିତି ସାଜିଛନ୍ତି ବିଜେଡି ଦଳର ବ୍ଲକ ସଭାପତି। ବିବାଦରେ ରଙ୍ଗେ ଲୁଣ୍ଟା ବିଡିଓ ପ୍ରସନ୍ନ କୁମାର ପାତ୍ର। ବିଡିଓଙ୍କ ଜରିଆରେ ଆଜି ଆମେ ମିଶିଛୁ, ବିଡିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡି ରେ। ପ୍ରସନ୍ନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ ତହବିଲରୁ ନେଇଛନ୍ତି ଟଙ୍କା, ହେଲେ ରାଜନୀତି କରୁଛନ୍ତି ଅଧିକା। ପୁଣି ଥରେ ବିବାଦରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ। ଆଉ ଗଞ୍ଜାମରେ କେମିତି ସରକାରୀ ବାବୁ କାର୍ଯ୍ୟ କରୁଛନ୍ତି ତାର ହୋଇଛି ବଡ଼ ଖୁଲାସା। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚିତ ହେବା ପରେ ବିଡିଓ ବାବୁଙ୍କ ପାଦ ଧରି ଆଶୀର୍ବାଦ ନେଉଛନ୍ତି ଲୋକପ୍ରତିନିଧି। ଆଉ ଏ ଦୃଶ୍ୟ ବୟାନ କରୁଛି କେମିତି ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ଆଉ ଶୁଣନ୍ତୁ କଥା କଥିତ ଏହି ସମାଜସେବୀଙ୍କ କଥା, କେମିତି ସେ କହୁଛନ୍ତି ସେମାନେ ବିଡିଓ ପ୍ରସନ୍ନ କୁମାର ପାତ୍ରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ନବୀନ ବାବୁଙ୍କର ଇଏ ଆଣିବା ପାଇଁ ବିଡିଓଙ୍କ ଜରିଆରେ ଆଜି ଆମେ ମିଶିଛୁ, ବିଡିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ ଆଜ୍ଞା। ବିଡିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଡିଓ ବାବୁ କୁଆଡ଼େ ସରକାରୀ ତହବିଲରୁ ଟଙ୍କା ନିଅନ୍ତି ଆଉ ବିଜେଡିର ଝଣ୍ଡା ଧରି ପ୍ରଚାର କରନ୍ତି। ବିଡିଓଙ୍କ ଜରିଆରେ ଆଜି ଆମେ ମିଶିଛୁ, ବିଡିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ ଆଜ୍ଞା। ଆଉ ତାଙ୍କର ଆଶୀର୍ବାଦ ନ ନେଲେ କେହି ବି କିଛି କାମ କରିପାରିବ ନାହିଁ। ତେଣୁ ଏହି ସମିତି ସଭ୍ୟ ଓ ସରପଞ୍ଚ ବାଧ୍ୟ ହୋଇ ବିଜେଡିରେ ମିଶିଥିବା ଏବେ ରଙ୍ଗେ ଲୁଣ୍ଟାରେ ଚର୍ଚ୍ଚା ହେଉଛି। ସେପଟେ ରଙ୍ଗେ ଲୁଣ୍ଟା ବ୍ଲକ କାର୍ଯ୍ୟାଳୟ ଏବେ ବିଜେଡିର ଅଘୋଷିତ ଅଫିସ ପାଲଟିଥିବା ବିଜେପି ଅଭିଯୋଗ କରିଛି। ବିଡିଓଙ୍କ ପାଖକୁ ଆସିଥିଲୁ, ବିଜେଡି ସାମିଲ ହେଲୁ, ଆଜି ଆମେ ବିଡିଓଙ୍କ ପାଖକୁ ଆସିଥିଲୁ, ତାଙ୍କ ସହିତ ଆଜି କଥାବାର୍ତ୍ତା ହେଲୁ ଆଉ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀମାନଙ୍କୁ ଲଗେଇ ନିର୍ବାଚନକୁ କରାୟତ କରିବା, ସରକାରୀ କ୍ଷମତାର ଦୁରୁପଯୋଗ କରି ବିଜେଡି ସପକ୍ଷ ନେବା, ଏଭଳି କାମରେ ଲାଗିଥିବା ଯୋଗୁଁ ଆଜି ରଙ୍ଗେଇଲୁଣ୍ଡା ବ୍ଲକର ବିଡିଓ ପ୍ରସନ୍ନ କୁମାର ପାତ୍ର ନିର୍ବାଚନ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଅସାମାଜିକ ବିଜେଡ଼ିର କର୍ମୀକୁ ଏଜେଣ୍ଟ ଭାବେ ଲଗେଇ ବିଜୁ ଜନତା ଦଳକୁ ବିଡିଓ ଜନତା ଦଳରେ ପରିଣତ କରିପାରିଛନ୍ତି। ଗୋଟିଏ ପଟେ ବିଡିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଅନ୍ୟପଟେ ଲୋକପ୍ରତିନିଧି ଅଫିସରଙ୍କ ଆଗରେ ଅସହାୟ। ଲୋକପ୍ରତିନିଧି ପାଦ ଛୁଇଁ ନେଉଛନ୍ତି ଆଶୀର୍ବାଦ। ସମସ୍ତ ଦୃଶ୍ୟର ଭିଜୁଆଲ ଚଳଚଳ ହୋଇ ଦେଖାଯାଉଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ ପ୍ରସନ୍ନ କୁମାର ପାତ୍ର। ସବୁ ପଞ୍ଚାୟତରୁ ସରପଞ୍ଚ ସମିତି ସଭ୍ୟ ଆସୁଛନ୍ତି, ସେମାନେ ଦେଖା କଲେ ଦେଖା କରି ଗଲେ, ଆଉ ବାକି ଜିନିଷ ଆମର ଆଉ ମତେ ତ କିଛି କହିନାହାନ୍ତି ସେମାନେ। ବିବାଦରେ ଗଞ୍ଜାମ ଜିଲ୍ଲା ଆଉ ବିବାଦରେ ରଙ୍ଗେ ଲୁଣ୍ଟା ବିଡିଓଙ୍କ କାର୍ଯ୍ୟ। ଆଉ ଅଭିଯୋଗ ସତ ହୋଇଥିଲେ ସାଂଘାତିକ, ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ବିଡିଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।